ବୈଷୟିକ ଶିକ୍ଷା ପରେ ଛାତ୍ରଛାତ୍ରୀ ଚାକିରି ଖୋଜିଥାନ୍ତି, କିନ୍ତୁ ଏପରି ଅନେକ ଅଛନ୍ତି ଯେଉଁମାନେ ନିଜ ଶିକ୍ଷାର ଉପଯୋଗ କରି ନୂଆ କିଛି କରିବାର ପ୍ରୟାସ କରିଥାନ୍ତି। ଏମିତି ଜଣେ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକ, ଯିଏ ଉଦ୍ଭାବନ କରିଛନ୍ତି ସୋଲାର ସାଇକେଲ। ତେଲ ଦରକାର ନାହିଁ କି ପ୍ରଦୂଷଣ ହେବ ନାହିଁ। ସୂର୍ଯ୍ୟ ଶକ୍ତିରେ ଚାଲୁଛି ସାଇକେଲ, ସୋଲାର ସାଇକେଲ। ତାକୁ ତିଆରି କରିଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ଯୁବକ ରାକେଶ ନାୟକ। ସାଇକେଲଟି ଘଣ୍ଟାକୁ 25ରୁ 30 କିଲୋମିଟର ଯାଇପାରୁଛି, ଯାହାକୁ କରିବାକୁ 3 ମାସ ଲାଗିଥିଲା ରାକେଶଙ୍କୁ। ଏଥିପାଇଁ ଖର୍ଚ୍ଚ ହୋଇଛି 10ରୁ 15 ହଜାର ଟଙ୍କା। ତେଲର ରେଟ୍ ଯାହା ରହୁଛି, ପେଟ୍ରୋଲ କିମ୍ବା ଡିଜେଲ, ଯାହାକି ବହୁତ ଅତ୍ୟଧିକ ମାତ୍ରାରେ ପ୍ରଦୂଷଣ ବି ହେଉଛି, ତା ସହିତ ରେଟ୍ ବି ବହୁତ ଅଧିକ ବଢ଼ୁଛି। ସେଇଆକୁ ଆଖି ଆଗରେ ରଖି ମୁଁ ଏଇ ପ୍ରୋଜେକ୍ଟଟି ତିଆରି କଲି। ତାର ସ୍ପିଡ଼ ରହୁଛି 25ରୁ 30 କିଲୋମିଟର ସ୍ପିଡ଼ରେ ଇଏ ଯାଇପାରିବ। ଆଉ ୟାକୁ ୟୁଜ୍ କଲେ ଆପଣ କୌଣସି ପଲ୍ୟୁସନ୍ ହେବାର ନାହିଁ କି କୌଣସି ଦୁର୍ଘଟଣା ହେବାର ନାହିଁ। ନିଜେ ନିଜେ ବସିକି ସେ ତାର ତା ନିଜ ଆଇଡ଼ିଆରେ ସେ ସୋଲାର ସାଇକେଲଟି ହେଲା, ମାନେ ହେଲା ଯଦି ଭଲ ଭଲ ହେଲା, ପ୍ରଦୂଷଣରୁ କିଛି ମୁକ୍ତି ମିଳିବ, ପେଟ୍ରୋଲ ଖର୍ଚ୍ଚରୁ ବି କିଛି ମୁକ୍ତି ମିଳିବ, ଖୁସି ଲାଗିବ। ଆଉ ନୂଆ ଗୋଟେ ଉଦ୍ଭାବନ ହେଲା, ନୂଆ ଜିନିଷ ଗୋଟେ ବାହାରି ନେଇ ଜମା। ଇଲେକ୍ଟ୍ରିସିଆନ ଭାବେ ଡିପ୍ଲୋମା ପାସ୍ କରିଛନ୍ତି ରାକେଶ। ଅନେକ ଦିନରୁ ସୋଲାର ସାଇକେଲ କଥା ଚିନ୍ତା କରି ଶେଷରେ ନିଜ ଘରେ ଥିବା ଏକ ପୁରୁଣା ସାଇକେଲ କାଢ଼ି ସେଥିରେ କରିଛନ୍ତି ସୋଲାର ବ୍ୟବସ୍ଥା। ରାକେଶଙ୍କ ଏହି ଉଦ୍ଭାବନ ନେଇ ପରିବାର ଓ ଗ୍ରାମବାସୀ ବେଶ୍ ଖୁସି। ଆମକୁ ବହୁତ ଆନନ୍ଦ ଲାଗୁଛି ଏ ଜିନିଷ ଦେଖିଲା ବେଳକୁ। ଆଉ ଏ ଯେଉଁ ପେଟ୍ରୋଲ ରେଟ୍ ଦେଖିକି ଆମେ ଏଇ ଜିନିଷଟିକି ଆମେ ବାଗେଇ ପାରିଲେ, ଏଇ ଜିନିଷଟି ଆମେ ବାଗେଇ ପାରିଲେ ତାହେଲେ ଉପକୃତ ଆମେ ଆଗକୁ ହେଇପାରିବୁ। ଆଉ ସେଥିପାଇଁ ଆଉ ସରକାରଙ୍କର କିଛି ସହଯୋଗ କିଛି ହେଲେ କିଣି ଆଉ ସେ କିଛି ଆଗକୁ ବଢ଼ନ୍ତା, ସେତିକି ଟିକେ ସରକାରଙ୍କର ସହାୟତା ଦରକାର ଆମକୁ। ଆସିଲା ପରେ ଆମେ ଯେଉଁ ବହୁତ ଦେଖିକି ତାଙ୍କୁ ଖୁସି ଲାଗୁଛି। ତାଙ୍କର ଘରର ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଶୋଚନୀୟ ଅବସ୍ଥା। ସରକାର ତରଫରେ ଯେଉଁ ଆଗକୁ ଯେଉଁ ଇନୋଭେଟିଭ୍ କରିବା ତାଙ୍କର ଆଇଡ଼ିଆ ଅଛି, ତେଣୁ ସରକାର ତରଫରୁ ଆମେ ସହଯୋଗ କରିବୁ ଏବଂ ଆମ ପ୍ରଶାସନକୁ ଜଣାଇବୁ। ପ୍ରୋତ୍ସାହନ ମିଳିଲେ ଅଧିକ କିଛି କରିପାରିବାର ବିଶ୍ୱାସ ରଖିଛନ୍ତି ରାକେଶ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।